ବିଷ୍ଣୁପୁର ଗ୍ରାମର ଜମିଦାର ଚିନ୍ତେଇ ସ୍ୱାଇଁ ଧନ କର୍ପରେ ଅହଙ୍କାରୀ। ସାନ ଭାଇ ନିଧେଇ ସ୍ୱାଇଁ ସରଳ ସ୍ନେହୀ, ଜମିବାଡ଼ିର ଦାୟିତ୍ୱ ଓ ଟଙ୍କା ପଇସାର ହିସାବ ବୁଝାମଣା କରନ୍ତି। ତାର ଭାଇ ପ୍ରତି ଭୟ, ଭାଉଜ ପ୍ରତି ଭକ୍ତି, ଧୋବି ପ୍ରତି ସ୍ନେହ ଅତୁଟ ଥିଲା। ଦନେଇ ପରିଡ଼ାର ପୁଅ ବନେଇ ପରିଡ଼ା, ବନେଇର ପୁଅ ସନେଇ, ମନେଇ ଝିଅ କୁନି ଓ ପୁନି ଓ ସ୍ତ୍ରୀ ଚନିକୁ ନେଇ ତାର ସୁଖର ସଂସାର। ଓଡ଼ିଶାରେ ଘଟିଥିବା ନଅଙ୍କ ଦୁର୍ଭିକ୍ଷ କବଳରୁ କବଳିତ ହୋଇ ବନେଇ ପରିଡ଼ା ତାର ସଂସାରକୁ ନେଇ ବଞ୍ଚିବା ଉଦ୍ଦେଶ୍ୟରେ ନିଜ ଘରର ଗାଁ ଛାଡ଼ି ବାହାରକୁ ଚାଲିଗଲା। ବନେଇ ପରିଡ଼ା ଦିନେ ଜାତିର ଅଭିମାନରେ ଚିନ୍ତେଇ ସ୍ୱାଇଁଙ୍କୁ ଅପମାନ ଦେଇଥିଲା। ତାର ପୁଅ ସନେଇ ସହିତ ଚିନ୍ତେଇ ସ୍ୱାଇଁର କନ୍ୟା ଧୋବିର ବିବାହ ହୋଇ ନପାରେ। ଏହି ଅପମାନକୁ ଚିନ୍ତେଇ ସ୍ୱାଇଁ ଭୁଲି ନଥିଲା। ଅଭାବରେ ପଡ଼ି ଜୀବନ ବଞ୍ଚାଇବାକୁ ବନେଇ ପରିଡ଼ା ଯେତେ କାକୁତି ମିନତି ହୋଇ ଚିନ୍ତେଇ ସ୍ୱାଇଁଙ୍କୁ କହିଲେ ମଧ୍ୟ ଚିନ୍ତେଇ ସ୍ୱାଇଁ ଶୁଣିଲେ ନାହିଁ। ସମୟର ଚକ୍ରରେ ବନେଇ ପରିଡ଼ା କେଉଁ ଦୂର ଗାଁର ଅଜଣା ମଶାଣିରେ ସବୁଦିନ ପାଇଁ ଆଖି ବୁଜିଦେଲା। ପରେ ପରେ ସ୍ତ୍ରୀ ଚନି ମଧ୍ୟ କେଉଁଠି ଆଖି ବୁଜି ଇହଲୀଳା ସମ୍ବରଣ କଲା। ସନିଆ, ମନିଆ, ପୁନି, କୁନି ପ୍ରଭୃତି ପରିବାରର ଅନ୍ୟମାନେ ସମୟର କରାଳ ଚକ୍ରରେ ଅଲଗା ହୋଇଗଲେ। କାହାରି ସହିତ ଆଉ କାହାର ସାକ୍ଷାତ ହୋଇପାରିଲା ନାହିଁ। ଦୁର୍ଭିକ୍ଷର କରାଳ ଗ୍ରାସରେ ସମସ୍ତେ ଯେପରି ନିଜ ନିଜର ସତ୍ତା ହରାଇ ବସିଲେ। ଦୁର୍ଭିକ୍ଷର ପରେ ଯେତେବେଳେ ଜୀବନ ବଞ୍ଚିଗଲା, ଗାଁ ମାଟିର ଲୋଭକୁ ସମ୍ବରଣ କରିନପାରି ସନିଆ ତାର କଙ୍କାଳସାର ଦେହଟାକୁ ନେଇ କେବଳ ନିଜେ ଫେରି ଆସିଲା ତାର ଭିଟାମାଟି ବିଷ୍ଣୁପୁରକୁ। ସେଇଠି କେତେ ସକାଳର ସ୍ମୃତି ତାର ଜୀବନରେ ସୃଷ୍ଟି ହୋଇଥିଲା। ସେହି ଗାଁରେ ଆଦ୍ୟ ଯୌବନରେ ତାର ତରଳ ମନ ଚହଲିଥିଲା। ଚିନ୍ତେଇ ସ୍ୱାଇଁର କନ୍ୟା ଧୋବି ଫୁଟନ୍ତା ଯୌବନକୁ ଦେଖି ସେହି ଅତୀତର ସ୍ମୃତିକୁ ମନରେ ଚିନ୍ତା କରି ପୌଷ ରାତିର ହାଡ଼ଭଙ୍ଗା ଶୀତରେ ବାଡ଼ି ଖଣ୍ଡେ ଧରି ସନିଆ ଛୁଟି ଆସିଥିଲା ତାର ପ୍ରିୟ ଭିଟାମାଟିକୁ। ଗାଁ ନାହିଁ, ସେ କାଙ୍ଗାଳ ଅଜାତି ପତିତ ବୋଲି ସମସ୍ତେ ନିକଟରୁ ଦୂରେଇ ଦେବାକୁ ଚେଷ୍ଟା କଲେ। ସମାଜ ଓ ମଣିଷ ପାଖରେ ତାର ସ୍ଥାନ ନାହିଁ। କେତେ ଆଶା ଓ ଆକାଂକ୍ଷା ନେଇ ଆସିଥିଲା। ସନିଆକୁ ଗାଁ ମଧ୍ୟ ଚିହ୍ନିଲେ ନାହିଁ। ନିଜର ପରିଚୟ ଦେଇଥିଲେ ହେଁ ସମସ୍ତେ ଦୂରେଇ ଦେଲେ। କାଙ୍ଗାଳ ସନିଆର ମୋହ ଭାଙ୍ଗିଲା। ସେ ପତିତ ଛତରଖିଆ ସମାଜରେ ତାର ଆଉ ସ୍ଥାନ ନାହିଁ। ମହାପ୍ରଭୁଙ୍କ ନିକଟରେ ଚିନ୍ତେଇ ସ୍ୱାଇଁର ନେତୃତ୍ୱରେ ଗାଁରେ ସଭା ବସିଲା। ସଭାରେ ସାବ୍ୟସ୍ତ ହେଲା ଯେ ହୋମ, ଜ୍ଞାତି ଭୋଜନ, ପଞ୍ଚଗବ୍ୟ, ଶୁଦ୍ଧି, ପ୍ରାୟଶ୍ଚିତ, ଇଷ୍ଟଦେବ ଗୋପୀନାଥଙ୍କର ଅଷ୍ଟପ୍ରହରୀ, ଗ୍ରାମଦେବତୀ ପୂଜା ଓ ମହାଦେବଙ୍କ ପୂଜା ହେବା ପରେ ଯାଇ ସନିଆ ଜାତିରେ ପଶିବ। ତା ପୂର୍ବରୁ ସେ ପତିତ ଅଛୁଆଁ, କାହାରିକୁ ସେ ଛୁଇଁ ପାରିବ ନାହିଁ କି ବାହାର ବାରଣ୍ଡାକୁ ଉଠିପାରିବ ନାହିଁ ବୋଲି ଗାଁର ନେତା ଚିନ୍ତେଇ ସ୍ୱାଇଁର ଆଦେଶ। ସନିଆ ଗାଁ ଲୋକଙ୍କ ବିଚାରକୁ ତୁନି ହୋଇ ଶୁଣିଲା। ସମସ୍ତେ ଚାଲିଗଲା ପରେ ସନିଆ ଏକାକୀ ପଡ଼ି ରହିଲା। ପେଟରେ ତାର ଦାନା 2 ଦିନ ହେଲା ପଡ଼ିନାହିଁ। ତା ଖାଇବା ନ ଖାଇବା କଥା କେହି ତାକୁ ପଚାରି ନାହିଁ। ସେ ମୃତ୍ୟୁ ସହିତ ସଂଗ୍ରାମ କରି ଅପେକ୍ଷାରେ ପଡ଼ି ରହିଛି। ସେ ଭାବିଲା, ଏ ଦେଶରେ ଜନ୍ମ ହେବା ଯେପରି ପାପ, ବଞ୍ଚି ରହିବା ତାଠାରୁ ଅଧିକ। ସେହି ଠାକୁରଙ୍କ ଚାନ୍ଦିନୀରେ ସନିଆ ଶୀତ ରାତିରେ ପଡ଼ି ରହିଲା। ଚିନ୍ତେଇ ସ୍ୱାଇଁ ସନିଆ ଉପରେ ପ୍ରତିଶୋଧ ନେଲେ। ତାଙ୍କର ଏକମାତ୍ର କନ୍ୟା ଧୋବିକୁ ସନିଆ ସହିତ ବିବାହ ଦେବାକୁ ସେ ସ୍ଥିର କରିଥିଲେ। ମାତ୍ର ଦିନେ ଚିନ୍ତେଇ ସ୍ୱାଇଁ ବନେଇ ପରିଡ଼ାଠାରୁ ଅପମାନ ପାଇ ତାର ପ୍ରତିଶୋଧ ନେବାକୁ ବଦ୍ଧପରିକର ଥିଲା। ତା ଫଳରେ ଧୋବି ବିବାହ କଲା ଦୁର୍ଗାପୁର ଗ୍ରାମର ଜମିଦାର ଜିତେଇ ନାୟକର ପୁଅ ନିତେଇ ନାୟକକୁ। ସେହି ଦିନଠାରୁ ତାଙ୍କ ମନରେ ପ୍ରତିକ୍ରିୟାର ବର୍ଣ୍ଣି ଜଳୁଥିଲା। କାରଣ ଧୋବି ଭଲ ପାଇଥିଲା ସନିଆକୁ। ବିବାହ ବେଦୀରେ ତାର ମନେ ପଡ଼ୁଥାଏ ସନିଆର ନୟନରେ ଅଲକ୍ଷ୍ୟରେ ଗଡ଼ି ପଡ଼ୁଥାଏ ଲୋତକର ଧାର। ସନେଇର ସ୍ମୃତି ନେଇ ସେ ଶାଶୁଘରକୁ ଗଲା। ଧୋବିର ପ୍ରେରଣାରେ ଚିତେଇ ନାୟକ କାଙ୍ଗାଳମାନଙ୍କୁ ଅନ୍ନଛତ୍ର ଦେଲେ। ନିତେଇ ନାୟକ ମଧ୍ୟ ଏହି କାର୍ଯ୍ୟରେ ବାପାଙ୍କୁ ସାହାଯ୍ୟ କଲା। କାଙ୍ଗାଳମାନେ ବହୁ ସଂଖ୍ୟାରେ ପ୍ରତିଦିନ ଆସିଲେ। ଫଳରେ ହଇଜା ଆରମ୍ଭ ହେଲା। ବହୁତ କାଙ୍ଗାଳ ମଲେ। ଶେଷରେ ଜିତେଇ ଓ ତାର ପୁଅ ନିତେଇ ନାୟକ ମଧ୍ୟ ହଇଜାରେ ଆକ୍ରାନ୍ତ ହୋଇ ପ୍ରାଣତ୍ୟାଗ। ଶାଶୁ ଦୌଡ଼ି ଦେଇ ମଲେ। ମାତ୍ର 16 ବର୍ଷ ବୟସରେ ଧୋବି ବିଧବା ହୋଇ ବାପ ଘରକୁ ଫେରିଆସିଲା। ମନରେ ତାର ଦୁଃଖ ଓ ବେଦନା। ବାପା ମା ତାକୁ କେତେ ବୁଝାଇଲେ। ନିଧେଇ ସ୍ୱାଇଁ ଝିଆରୀକୁ ଆଦର କରି ଶୁଆଇଲେ। କିନ୍ତୁ ଚିନ୍ତେଇ ସ୍ୱାଇଁର ଚିନ୍ତା, ଧୋବିର ଅବକଳ ସମ୍ପତ୍ତିର ଅଧିକାରୀ କିଏ? ହରି ମହାନ୍ତି ଚିନ୍ତେଇ ସ୍ୱାଇଁଙ୍କୁ ପରାମର୍ଶ ଦେଲେ, ନିଧେଇ ସ୍ୱାଇଁଙ୍କର ପୁଅକୁ ଧୋବିର ପୁଅ କରିନେଲେ ସମ୍ପତ୍ତି ରହିଯିବ। ସେ ପୁଣି କହିଲା ଯେ ସେ ଜିତେଇ ନାୟକର ଟିପଚିହ୍ନ
ମଲାବେଳେ ନେଇ ଆସିଛି। ଏ ସମସ୍ତ କଥା ଧୋବି ଜାଣିନଥାଏ। ତାର ମନରେ ଦେଖାଦେଇଥିଲା ଗଭୀର ଯନ୍ତ୍ରଣା। ଧୋବିର ପୁନର୍ବିବାହ ପାଇଁ ତାର ମା ଚିନ୍ତେଇ ସ୍ୱାଇଁଙ୍କୁ କହିଲେ, ମାତ୍ର ସେ ଶୁଣିଲେ ନାହିଁ। ଏମିତି କେତେ ମାସ ଗଲା ପରେ ଧୋବିର ଦୁଃଖ ଧୀରେ ଧୀରେ କମି ଆସିଲା। ଧୋବି ସର୍ବଦା ସନ୍ଧ୍ୟାବେଳେ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିରକୁ ଯିବା ସମୟରେ ସନେଇ ପରିଡ଼ାର ଘରଡିହ ଦେଖି ଦୀର୍ଘ ଶ୍ୱାସ ଛାଡ଼େ। ସନେଇ ପରିଡ଼ା ପାଇଁ ଧୋବି ମନରେ ଗ୍ଲାନି ଜମାଟ ବାନ୍ଧିଯାଏ। ଗୋପୀନାଥ ମହାପ୍ରଭୁଙ୍କ ଚାନ୍ଦିନୀରେ ଅଖିଆ ଅପିଆ ପଡ଼ି ରହିଥିବା କଥା ବାମ ଓଝା ଝିଅ ଟିମି ଧୋବିକୁ କହିଲା। ଟିମିଠାରୁ ଏକଥା ଶୁଣି ଧୋବି ମନରେ ଜାତ ହେଲା ଭାବାନ୍ତର। ଘରକୁ ଫେରିଆସି ସେ ଆପଣାର ସନେଇ ଭାଇକୁ ବଞ୍ଚେଇବ ବୋଲି ମନରେ ଚିନ୍ତା କଲା। ସେ ମଧ୍ୟ ନିଜେ ଖାଇପାରିଲା ନାହିଁ। ତା ମନ ଭିତରେ ନାରୀତ୍ୱ ବିଦ୍ରୋହ କରି ଉଠିଲା। ସେ ନାରୀ ଚିରନ୍ତନୀ ଶକ୍ତି, ସୃଷ୍ଟି ପାଇଁ ତାର ଜନ୍ମ, ସେ ଜୀବନ, ପୁଣି ସେ ଜାୟା। ମନରେ ଦମ୍ଭ ଧରି ସନେଇ ଭାଇକୁ ସାହାଯ୍ୟ କରିବା ପାଇଁ ପେଟରୁ ତାର ସ୍ୱାମୀର ଲୁଗା ଆଉ ମଠା କାଢ଼ିଲା। କଂସାରେ ଖାଇବା ଜିନିଷ ନେଇ ସମସ୍ତେ ଶୋଇ ସାରିଲା ପରେ ସେ ଏକାକୀ ଚାଲିଲା ସନେଇ ଭାଇ ନିକଟକୁ। ସନିଆ ଭୋକ ଉପାସରେ ସେଠାରେ ପଡ଼ି ରହିଥାଏ। ପେଟର ଜ୍ୱାଳାରେ ଆଖିରେ ତାର ନିଦ ନଥାଏ। ସନିଆ ମୃତ୍ୟୁ ସହ ସଂଗ୍ରାମ କରୁଥିବା ସମୟରେ ଧୋବି ଖାଦ୍ୟ ନେଇ ତା ନିକଟରେ ପହଞ୍ଚିଲା। ସନିଆ ଦେହକୁ କାନିରେ ପୋଛି ମଇଳା ଲୁଗା କାଢ଼ି ସଫା ଲୁଗା ପିନ୍ଧାଇ ମଠାଟିକୁ ଘୋଡ଼ାଇ ଦେଲା। କିଛି କ୍ଷଣ ପୂର୍ବରୁ ଯେଉଁ କାଙ୍ଗାଳ ଚେହେରାକୁ ମରଣ ଏବେ ସେ ଚାହିଁଲା ଜୀବନ। ମରଣ ସୁଖୀ ପ୍ରେତ ସନିଆର ଧୋବି ପ୍ରତି ସୃଷ୍ଟି ହେଲା ପ୍ରେମ। ରାତିରେ ଧୋବି ଫେରିଗଲା ଘରକୁ। ନିଧେଇ ସ୍ୱାଇଁ ଧୋବିକୁ ଭେଟି ସବୁ କଥା ଅବଗତ ହେଲା। ତାପରେ ପ୍ରତିଦିନ ନିଧେଇ ସ୍ୱାଇଁ ଖାଦ୍ୟ ନେଇ ସନେଇକୁ ଦେଇଛନ୍ତି। ସନେଇ ତାର ସ୍ୱାସ୍ଥ୍ୟ ଫେରି ପାଇଲା। ମୂଲ ଲାଗି ପେଟ ପୋଷିବାରେ କ୍ଷମତା ବି ଲାଭ କଲା। ନିଧେଇ ସ୍ୱାଇଁ ସନିଆକୁ ବୁଝାଇଲେ ନିଜ ଡିହରେ ଘର କରି ରହିବାକୁ। ପଇସା ଦେଲେ ପୁଣି ପ୍ରାୟଶ୍ଚିତ ହେବ। ରାମପ୍ରହରାଜ ଓ ପରି ଦଳେଇ ସେହି ସମୟରେ ସେଠାରେ ପହଞ୍ଚିଲେ। ସନେଇର ଭଉଣୀ ମଧୁବୋଇ ବାଉରୀକୁ ବିବାହ କରିଛି ବୋଲି ସମ୍ବାଦ ଦେଲେ। ସନେଇ ତେଣୁ ବାଉରୀ ଜାତିର ମିଶିଯିବା ପାଇଁ ପରାମର୍ଶ ଦେଲେ। ଏକଥା ଶୁଣି ତାର ମନରେ ତୀବ୍ର ଯନ୍ତ୍ରଣା ସୃଷ୍ଟି ହେଲା। ସେ ଭଉଣୀ ପୁନିକୁ ବାଉରୀ ଘରୁ ଉଦ୍ଧାର କରିବାକୁ ମନ ଭିତରେ ଚିନ୍ତା କଲା। ଧୋବିର ଲାବଣ୍ୟ ସୁଖ ସନିଆକୁ ମୁଗ୍ଧ କରିଛି। ଶେଷରେ ଧୋବି ପରାମର୍ଶ ଦେଇଛି ନିଜର ଏକ ଘର କରିବାକୁ ଓ ଜାତିରେ ମିଶି ପରିର ବଂଶର ମାନ ରଖିବାକୁ। ଅପରପକ୍ଷରେ ଧୋବିର ଶ୍ୱଶୁର ଘରେ ହରି ମହାନ୍ତି ରହି ଭଲ ମନ୍ଦ ବୁଝାମଣା କରୁଥାଏ। ସମ୍ପତ୍ତି ରକ୍ଷଣାବେକ୍ଷଣ ଆଶାରେ ଚିନ୍ତେଇ ସ୍ୱାଇଁ ହରି ମହାନ୍ତିକୁ ସେଠାରେ ରଖିଛନ୍ତି। ଚିତେଇ ନାୟକ ଥିଲାବେଳେ ଗାଁ ଲୋକଙ୍କୁ ସାହାଯ୍ୟ କରିଛି ଓ ଅଭାବରେ ପଡ଼ିଲେ ଘରୁ ଧାନ ଚାଉଳ ଇତ୍ୟାଦି ଦାନ କରିଛି। କିନ୍ତୁ ହରି ମହାନ୍ତି ଚିନ୍ତେଇ ସ୍ୱାଇଁର ପ୍ରଲୋଭନରେ ସାହାଯ୍ୟ କରିବା ଦୂରେ ଥାଉ ଜମି ବନ୍ଧକ ରଖି ଭୋକିଲା ଲୋକଙ୍କୁ କିଛି ଧାନ ଦିଅନ୍ତି। ଧୋବି ଏକଥା ଜାଣେ ନାହିଁ। ଦୁର୍ଭିକ୍ଷ ପରେ ଯେତେବେଳେ ଦୁର୍ଗାପୁରର ଲୋକମାନେ ଗୋଟି ଗୋଟି କରି ଗାଁକୁ ଫେରିଲେ, ସେତେବେଳେ ହରି ମହାନ୍ତି ତାଙ୍କର ବୃଦ୍ଧି ଜାଲ ବିଛାଇ କାଙ୍ଗାଳ ଲୋକମାନଙ୍କର ସର୍ବସ୍ୱ ନେଇଗଲା। କାହାରି ପ୍ରତି ତାଙ୍କର ଦୟା କିମ୍ବା ଧର୍ମ ନଥିଲା। ଅର୍ଥଭାବରୁ କେହି କାହିଁ ତାଙ୍କ ପାଖରେ କୋଠିଆ ଓ ମୂଲିଆ ହୋଇ ଜୀବନ କଟାଇଲେ। ସନେଇର ଭଉଣୀ ପୁନି ପେଟ ଜ୍ୱାଳାରେ ନାୟକଙ୍କ ଅନ୍ନଛତ୍ରରେ ଅତିଥି ହେବାରୁ ଆସିଥିଲା। ଯେତେବେଳେ ଜିତେଇ ନାୟକ ଆରପାରିକୁ ଚାଲିଗଲେ, ସେଠାରେ ତାଙ୍କୁ ହଇଜା ହେଲା। ସେହି ମରଣମୁଖୀ ପୁନିକୁ ଉଦ୍ଧାର କଲେ 25 ବର୍ଷର ଭେଣ୍ଡିଆ ବାଉରୀ ମଧୁବୋଇ। ପୁନି ବଞ୍ଚିଲା ମଧୁଆ ଯତ୍ନରେ। ପରିଶେଷରେ ମଧୁଆ ପୁନିକୁ ଘରୁ ବାହାର କରିଦେବାକୁ ଅନେକ ଥର କହିଛି। ମାତ୍ର ପୁନି ତାର ଘରୁ ନ ଯାଇ ତାର ପାଦ ତଳେ ନିଜ ଜୀବନକୁ ସମର୍ପଣ କରିଦେବା ଶେଷରେ ମଧୁଆ ପୁନିକୁ ବାହା ହେଲା। ପୁନି ତାର ଜାତିଗତ ଅଭିମାନକୁ ଛାଡ଼ି ବାଉରୀ ଘରେ ସଂସାର କଲା। ସମାଜର ନାଲି ଆଖିକୁ ମଧୁଆ ଭୟ କଲା ନାହିଁ। ସେମାନଙ୍କର ଛୋଟ ସଂସାର ଆନନ୍ଦରେ କଟିଯାଏ। ପୁନି ପରିଆ ମା ଠାରୁ ତାର ଆଦରର ଭାଇ ସନେଇ ଭାଇର କଥା ଶୁଣି ବହୁତ କାନ୍ଦିଲା ଓ ଅନୁତାପ କଲା। ସମୟାନୁକ୍ରମେ ସନେଇ ଫେରି ପାରିଛି ତାର ପୂର୍ବ
ସ୍ୱାସ୍ଥ୍ୟ ତାର ଅରମା ଡିହକୁ ସଫା କରି ତାଳ ବରଡ଼ାରେ ଘର ତିଆରି କରିଛି। ପୌଷ ଶୁକ୍ଳପକ୍ଷ ନବମୀ ଦିନ ନୀଳକଣ୍ଠେଶ୍ୱର ମହାଦେବଙ୍କର ମକର ଯାତ୍ରା ଉତ୍ସବ। ଧୋବି ସେଦିନ ସେହି ବାଟ ଦେଇ ମହାଦେବଙ୍କର ନିକଟକୁ ଯିବା ସମୟରେ ସନେଇ ସହ ଭେଟ ହୋଇଛି। ସେହି ଧୋବି ପାଇଁ ସନେଇର ବଞ୍ଚିବା ପାଇଁ ବାସନା ସୃଷ୍ଟି ହୋଇଛି। ସେହି ଧୋବିର ଉପସ୍ଥିତି ସନ୍ନ୍ୟ ପ୍ରାଣରେ ସୃଷ୍ଟି କରିଛି ଗଭୀର ଆନନ୍ଦ। ଧୋବି ସେହି ସମୟରେ ସନେଇ ହାତରେ ବଟୁଆଟିଏ ଗୁଜି ଦେଇଛି। ଘର କରି ଜାତିରେ ମିଶିବା ପାଇଁ ପ୍ରବର୍ତ୍ତାଇ ସେଠାରୁ ଚାଲିଯାଇଛି। ସନିଆର ଅନ୍ତର କୃତଜ୍ଞତାରେ ପୂର୍ଣ୍ଣ ହୋଇଯାଇଛି। ଧୋବି ପାଇଁ ସେ ବଟୁଆ ଖୋଲି 5 ଟଙ୍କା ଓ 25ଟି ସୁନା ମୋହର ଦେଖି ଆଶ୍ଚର୍ଯ୍ୟ ହୋଇଛି ସନିଆ। ତାପରେ ଜାତି ହୋଇଛି, ଘର କରିଛି, ବ୍ରାହ୍ମଣ ପୁରୋହିତଙ୍କୁ ଖାଇବାକୁ ଦେଇଛି। ଧୋବିର ମାୟା ଓ ମମତାକୁ ସେ ଭୁଲି ପାରିନାହିଁ। ଧୋବିର ପ୍ରବତ ଅର୍ଥ ସରିବା ପରେ ସନିଆ ମୂଲ ଲାଗି ଅର୍ଥ କମେଇଛି। ଧୋବିର ପରାମର୍ଶ ଅନୁଯାୟୀ ପ୍ରହରାଜଙ୍କ ନିକଟକୁ ତାର ଜମି ଫେରାଇ ଆଣିବାକୁ ସନିଆ ଯାଇଛି। ପ୍ରହରାଜ ସନିଆ କଥାକୁ ଶୁଣି ନାହାନ୍ତି। ସେ ଗ୍ରାମର ଦରିଦ୍ର ଲୋକମାନଙ୍କୁ ପ୍ରାୟଶ୍ଚିତ ବିଧାନ କରାଇ ବେଶ 2 ପଇସା ରୋଜଗାର କରନ୍ତି। ଅଥଚ ନିଜର ବିଧବା କନ୍ୟା ତାର କୋଠିଆ ସହିତ ପ୍ରେମ କରି ଚାଲିଛି। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଏହି ନ୍ୟାୟରେ ସମସ୍ତେ ଜାଣିଲେ ମଧ୍ୟ କେହି କହିବାକୁ ସାହସ କରିନାହାନ୍ତି। ଧୋବିର ପ୍ରେରଣା ଉତ୍ସାହ ସାହାଯ୍ୟରେ ସନିଆ ଘର ତୋଳିଛି। ତାର ନୂଆ ଘର ଦେଖିବାକୁ ଧୋବିର ମନ କଲେ ବି ଯାଇପାରି ନାହିଁ। 12 ଏକାଦଶୀ 13 ବ୍ରତ କରି ତତ୍କାଳୀନ ସମାଜରେ ନୀତି ନିୟମ ମାନି ଚଳିବାକୁ ସେ ବାଧ୍ୟ ହୋଇଛି। ଏପରି ତପସ୍ୱିନୀର ଜୀବନଚର୍ଯ୍ୟା ତା ଜୀବନକୁ ଦୁର୍ବିସହ କରି ପକାଇଛି। ତାରି ଆଗରେ ଗୁମାସ୍ତା ହରି ମହାନ୍ତି ଧୋବିର ଜମି ଜମାର ହିସାବ ଦିଅନ୍ତି ଚିନ୍ତେଇ ସ୍ୱଇଁଙ୍କୁ। ହରି ମହାନ୍ତିର ଶୋଷଣ ଓ ଅତ୍ୟାଚାର କଥା ଶୁଣି ଧୋବିର ତୀବ୍ର ମାନସିକ ଜ୍ୱାଳା ହୋଇଥାଏ। ଅପରପକ୍ଷେ ସନେଇ ଭାଇ ସମ୍ପର୍କରେ କଦର୍ଯ୍ୟ ଟିପ୍ପଣୀ ଧୋବିକୁ ଗଭୀର ଦୁଃଖ ହୁଏ। ସନେଇ ନିମପୁର ଜମିଦାରଙ୍କ ନିକଟକୁ ବାରମ୍ବାର ଯାଇ ତହସିଲଦାର ଗୋବିନ୍ଦ ପ୍ରଧାନଙ୍କୁ ଧରାଧରି କରି କିଛି ଜମି ଆଣିବାକୁ ଚେଷ୍ଟା କରିଛି। ଚିନ୍ତେଇ ସ୍ୱଇଁ ରାମ ପ୍ରହରାଜଙ୍କୁ ସନେଇ ନିକଟକୁ ପଠାଇଛନ୍ତି ତାର ଘରେ କୋଠିଆ ରହିବାକୁ। ekatha ଶୁଣି ସନେଇ ମନରେ ଗଭୀର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ତଥାପି ସନେଇ ଚିନ୍ତେଇ ସ୍ୱଇଁ ଘରକୁ ଯାଇଛି। ସ୍ୱଇଁଏ ତାକୁ ମୂଲିଆ ଭାବରେ ତାଙ୍କ ଘରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଧୋବି ଆଗରେ ଏପରି ପ୍ରସ୍ତାବକୁ ସନେଇ ଅପମାନ ମନେ କରି ପ୍ରତ୍ୟାଖ୍ୟାନ କରି ଫେରିଆସିଛି ଘରକୁ। ଚିନ୍ତେଇ ସ୍ୱଇଁ ସନେଇକୁ ଧମକ ଦେଇଛନ୍ତି। ସନେଇ ତାର ବାପ ସମ୍ପତ୍ତିକୁ ଫେରାଇ ଦେବାକୁ ଚିନ୍ତେଇ ସ୍ୱଇଁଙ୍କୁ ନିବେଦନ କରିଛି। ମାତ୍ର ସ୍ୱଇଁଏ ତା କଥା ଶୁଣି ନାହାନ୍ତି। ଧୋବିର କରୁଣ ନିବେଦନ ମଧ୍ୟ ବ୍ୟର୍ଥ ହୋଇଛି। ସନେଇ ବାଧ୍ୟ ହୋଇ ରିକ୍ତ ହସ୍ତରେ ତାଙ୍କ ନିକଟକୁ ଫେରିଆସିଛି। ଧୋବି କବାଟରେ ଆଘାତ ପାଇ ମୂର୍ଚ୍ଛା ହୋଇପଡ଼ିଛି। ତା ଆଖିରୁ ସର୍ବଦା ଝରିଛି ଲୁହ। 7 ଦିନ ପ୍ରାୟ ଏମିତି ପଡ଼ି ରହିବା ପରେ ସେ ସାମାନ୍ୟ ସୁସ୍ଥ ହୋଇଛି। ସେ ସ୍ଥିର କରିଛି ନିଜେ ତା ସନେଇ ଭାଇକୁ ହିଁ ସାହାଯ୍ୟର ହାତ ବଢ଼େଇବ। ଶିବରାତ୍ରି ଦିନ ନୀଳକଣ୍ଠେଶ୍ୱରଙ୍କ ନିକଟକୁ ଗଲାବେଳେ ସାଙ୍ଗରେ ଥିବା ଟିମିକୁ ଛାଡ଼ି ଏକାକିନୀ ଧୋବି ଅନ୍ଧକାର ରାତ୍ରିରେ ସନେଇ ଘରେ ପହଞ୍ଚିଛି। ଧୋବିକୁ ଏମିତି ଦେଖି ଆଶ୍ଚର୍ଯ୍ୟ ହୋଇଛି ସନେଇ। ଭୟଙ୍କର ଆଖିରୁ ଲୁହ ଗଡ଼ିଛି। ସନେଇ ପୁନର୍ବାର ତାର ଜମି ମାଗିବାକୁ ତାର ବାପାଙ୍କ ନିକଟକୁ ଯିବା ପାଇଁ ଧୋବି ପରାମର୍ଶ ଦେଇଛି। ଧୋବି ତା ବେକରେ ଥିବା ହାର ଆଉ ହାତରେ ଥିବା ସୁନା କାଚକୁ ସନେଇ ହାତକୁ ଦେଇଛି। ତାକୁ ବିକ୍ରୟ କରି ତାର ବାପାଙ୍କୁ ଟଙ୍କା ଦେଇ ତାର ପୈତୃକ ସମ୍ପତ୍ତି ଫେରାଇ ଆଣିବାକୁ ସେ ସନେଇକୁ କହିଛି। ସନେଇ ବଡ଼ ହେଉ ମଣିଷ ହେଉ ଭଲରେ ଚଳୁ, ଏହା ହିଁ ଧୋବିର। ଦୋଳ ପୂର୍ଣ୍ଣିମା ଦିନ ପୁନର୍ବାର ସନେଇ ଟଙ୍କା ନେଇ ତାର ଜମି ଫେରାଇ ଆଣିବାକୁ ଚିନ୍ତେଇ ସ୍ୱଇଁଙ୍କ ନିକଟକୁ ଯାଇଛି। କିନ୍ତୁ ସ୍ୱଇଁଏ ତାକୁ ଅପମାନ ଦେଇ ଫେରାଇ ଦେଇଛନ୍ତି। ଧୋବିର ପୋଷ୍ୟପୁତ୍ର ଗ୍ରହଣ କରିବା ପାଇଁ ଚିନ୍ତେଇ ସ୍ୱଇଁ ମନରେ ସ୍ଥିର କରିବାକୁ ଘରେ ତାଙ୍କର ଅଶାନ୍ତି ସୃଷ୍ଟି ହୋଇଛି। ଧୋବିର ବୋହୂ ତାଙ୍କର ଝିଅକୁ 5 ଦୋଳ ଭିତରେ ସନେଇ ସହିତ ବିବାହ କରିବା ପାଇଁ ମନରେ ଚିନ୍ତା କରିଛନ୍ତି। କିନ୍ତୁ ଚିନ୍ତେଇ ସ୍ୱଇଁଙ୍କର ଜିଦ୍ ଯେ ଧୋବିର ପୋଷ୍ୟପୁତ୍ର ଗ୍ରହଣ କରିବା ଏକାନ୍ତ ପ୍ରୟୋଜିତ। ଧୋବିର ମନରେ କିନ୍ତୁ ନାନା ପ୍ରକାର ଦ୍ୱନ୍ଦ୍ୱ। ତାରି ପାଇଁ ଘରେ ଅଶାନ୍ତି। ଧୋବି ଚିନ୍ତା କରୁଥାଏ ଯେ ନାୟକ ବଂଶର ରକ୍ତକୁ କଳଙ୍କିତ କରିବ ନାହିଁ କି ପୋଷ୍ୟପୁତ୍ର ଗ୍ରହଣ କରିବ ନାହିଁ। ଏହି ସମୟରେ ଧୋବିର ବୋହୂ
ଚନ୍ଦର ହାତରେ ସନେଇଙ୍କୁ ଡକେଇ ପଠେଇଛନ୍ତି, ମାତ୍ର ସନେଇ ଆସିନାହିଁ। ସେ କହିଛି, ଖଣ୍ଡିଆ ମୁଁ ମହାଦେବଙ୍କୁ ଡରେ ନାହିଁ, ମରିବି ଯଦି ଥାନ ରଖି ମୁଣ୍ଡ ଟେକି ମରିବି। ଧୋବି ସନିଆର ଏକଥା ଶୁଣି ଖୁସି ହୋଇ ଭାବିଛି ଯେ ତାର ସନେଇ ଭାଇ କାହାର ନାଲି ଆଖିକୁ ଡରେ ନାହିଁ, ମାତ୍ର ସ୍ନେହ ସୌଭାଗ୍ୟ ନିକଟରେ କିଣି ହୋଇଥାଏ। ସେହି ସମୟରେ ଧୋବି ଶ୍ୱଶୁରଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ ନିକଟରେ ଆସିଛି। ସେ ହରି ମହାନ୍ତିଙ୍କର ଡକାଇ ଦୁର୍ଗାପୁର ଯିବା ପାଇଁ ସିଦ୍ଧାନ୍ତ କରିଛି। ସମସ୍ତଙ୍କର ବାରଣ ସତ୍ତ୍ୱେ ଧୋବି ଦୁର୍ଗାପୁର ଯାଇ ଶ୍ୱଶୁରଙ୍କର ଶ୍ରାଦ୍ଧ କାର୍ଯ୍ୟ ନିଜେ ତଦାରଖ କରିଛି। ସମସ୍ତେ ଫେରି ଆସିଲେ ମଧ୍ୟ ସେ ଆସିନାହିଁ। କିଛି ଦିନ ସେଠାରେ ରହିବ ବୋଲି ମନସ୍ଥ କରିଛି। ସନେଇ ନିଜ ଜମି ଫେରି ପାଇବା ଆଶାରେ ଚିନ୍ତେଇ ସ୍ୱାଇଁ ଘରକୁ ଯାଇ ନିରାଶରେ ଫେରିଛି। ସେ ମନରେ ସ୍ଥିର କରିଛି ଯେ ଜମିଦାର ଶିବ ଛୋଟରାୟଙ୍କ ଘରକୁ ଯାଇ ଆପତ୍ତି ଜଣାଇବ। ମନରେ କେତେ ଆଶା ଆକାଂକ୍ଷା ନେଇ ସେ ଜମିଦାରଙ୍କ ନିକଟକୁ ଯାଉଛି। ଗୋବିନ୍ଦ ପ୍ରଧାନଙ୍କୁ ଧରାଧରି କରି ଜମିଦାରଙ୍କ ଠାରୁ କିଛି ଅନାବାଦୀ ଜମି, ପୋଖରୀ ପାଇଁ ଖଣ୍ଡିଏ ପଟ୍ଟା ଆଉ ଭାଗ ଚାଷ ନିମନ୍ତେ ଆଉ ଖଣ୍ଡିଏ ପଟ୍ଟା ଆଣିଛି।